ଅଭିନବ ନୁହଁ ଆଜ୍ଞା। ଦେଖନ୍ତୁ, ଚା'ରୁ ହିଁ ଗୋଟେ ଇତିହାସ ଆମେ ସୃଷ୍ଟି କରୁଛୁ। ଆମେ ଭାରତବାସୀ ସବୁ ଚା' ପିଉଥିଲୁ, କିନ୍ତୁ ଆଜି ଚା' ପେ ଚର୍ଚ୍ଚା କାର୍ଯ୍ୟକ୍ରମ 2015 ମସିହାରୁ ଆରମ୍ଭ ହୋଇଛି। ଇଏ ଅଭିନବ ନୁହଁ, ଇଏ ଏଇଥିପାଇଁ ଆରମ୍ଭ ହୋଇଥିଲା ଯେ ଆମ ଦେଶର ଆମ ଦଳରୁ ଯିଏ ନେତୃତ୍ୱ ନେଇକିନା ପ୍ରଧାନମନ୍ତ୍ରୀ ହେଲେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଯିଏ ତାଙ୍କ ଜୀବନ ଆରମ୍ଭ ଏଇ ଚା' ବିକ୍ରି କାମରୁ ଆରମ୍ଭ କରିଥିଲେ। ତେଣୁ ତାଙ୍କ ଆଦର୍ଶରେ ଆଜି ଭାରତ ଯେତେବେଳେ ଦିଗ୍ଦର୍ଶନ ଦେଉଛି ବିଶ୍ୱକୁ, ତେଣୁ ତାଙ୍କର ଯେଉଁ ଜୀବନଶୈଳୀ ଥିଲା ସେଥିରେ ମଧ୍ୟ କିଛି ବାର୍ତ୍ତା ଅଛି। ସେ ବାର୍ତ୍ତା ହେଉଛି ଚାଏ ପେ ଚର୍ଚ୍ଚାରେ ଆଜି ଆମେ ପ୍ରଚାର କାମ କରୁଛୁ ଆମର, ଯେଉଁଥିରେ ରାଜ୍ୟ ମହିଳା ମୋର୍ଚ୍ଚାର ସମସ୍ତ ନେତୃମଣ୍ଡଳୀ ଆଦିରେ ଯୋଡ଼ି ହୋଇଛନ୍ତି, ଏବଂ ଇଏ ଗୋଟେ ପ୍ରଚାରର ମାଧ୍ୟମ। ଆଜି ସମସ୍ତଙ୍କୁ ଆମେ ଏଠି ଆହ୍ୱାନ ଦେଉଛୁ, ସମସ୍ତଙ୍କୁ ନିମନ୍ତ୍ରଣ ଦେଉଛୁ, ଭାଇମାନଙ୍କୁ ଡାକୁଛୁ ଯେ ସବୁଦିନ ତୁମେ ଘରେ ଚା' ପିଉଛ, କିନ୍ତୁ ଆଜି ଗୋଟେ ଦିନ ବିଭିନ୍ନ ଜିଲ୍ଲାରୁ ଭଉଣୀମାନେ ଆସିଛନ୍ତି, ତୁମେ ଆମ ହାତରୁ ଟିକିଏ ଚା' ପିଅ, ମୋଦିଜୀଙ୍କ ଚା' ପିଅ, ବିକାଶର ଚା' ପିଅ, ଏବଂ ବିନାଶକୁ ଏଠି ସର୍ବନାଶ କରିବା ପାଇଁ ଚିନ୍ତା କର, ଇଏ ବାର୍ତ୍ତା ଦେଉଛୁ।